ବର୍ଷା ପାଗରେ ମୁଁ ଥେଇ ଥେଇ ହେଇ ନାଚିଥିଲି। ହେଲେ କାଳୀଭୂଷଣ୍ଡି ମୁଁ ଦେଖିଲୁ କେମିତି କହୁଛି? ନାଇଁ ନାଇଁ, ମୋ ଝିଅ କାଇଁ କାଳୀପେଚି ହବ, ତା ମୁହଁ ତ ଗୋବର ଭଳି। ସତରେ ଖରାରେ ମୋ ଗୋଡ ତକ୍ତ ଗଲେ ପାଉଁଶି ହେଇଗଲାଣି, ତାହି କୁକୁର ଟିଲୁ ବି ମତେ ମୁହଁ ବୁଲେଇ ଦେଲାଣି। ହେଲେ ଏବେ ମୋର ଆଉ ଚିନ୍ତା ନାହିଁ, ଦି ସପ୍ତାହ ପୂର୍ବରୁ ମୋ ସ୍କିନ୍ ଆକ୍ନେ ଡାର୍କସ୍ପଟ୍ ସନ୍ଟେନ୍ ପିଗମେଣ୍ଟେସନ୍ ଥିଲା, କିନ୍ତୁ ଏବେ ଦି ସପ୍ତାହ ପରେ ଦେଖୁଥିବେ କେତେ ଚେଞ୍ଜେସ୍ ହେଇଯାଇଛି। କେବଳ ଆଉ କେବଳ ଡମ୍ ଡାକ୍ରେ ନିଆ ସିନେମାରେ ଏଇ ସେରମ୍ଟି ପାଇଁ ମୋ ସ୍କିନ୍ରେ ଯାହା ପ୍ରୋବ୍ଲେମ୍ ଥିଲା ସେସବୁ ତ ଗଲା। ଦେଖିପାରୁଥିବେ ମୋ ସ୍କିନ୍ ଏବେ କେତେ ଗ୍ଲୋ କରୁଛି। ଏଇଟାକୁ ୟୁଜ୍ କରି ମୁଁ ବହୁତ ବଢିଆ ରେଜଲ୍ଟ ପାଇଛି। ଏଇଟାକୁ ୟୁଜ୍ କରିବା ବହୁତ ଇଜି, ବା ସକାଳେ ଆଉ ସନ୍ଧ୍ୟାରେ ମୁହଁକୁ ଧୋଇ 2-3 ଠପା ସେରମ୍ ନେବେ ଆଉ ମୁହଁରେ ଜେଣ୍ଟଲି ସର୍କୁଲାର ମୋସନ୍ରେ ଲଗେଇକି ଆଙ୍ଗଟିକୁ ଟ୍ୟାପ୍ ଟ୍ୟାପ୍ କରିକି ନାଚିବେ। ଆଣ୍ଡ ଟ୍ରଷ୍ଟ ମି, 2 ସପ୍ତାହ ପରେ ଆପଣମାନଙ୍କ ସ୍କିନ୍ରେ ବହୁତ ବଢିଆ ଚେଞ୍ଜେସ୍ ପାଇବେ। ଆଉ ଆପଣମାନେ ଭାବୁଛନ୍ତି କି ଏଇଟା ବହୁତ ଏକ୍ସପେନ୍ସିଭ? ବିଲକୁଲ ନୁହେଁ, ଏଇଟା ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ପ୍ରଡକ୍ଟ ମୋତେ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଠୁ କିଣିପାରିବେ।